ଦେଶର 32 ଜଣ ଶିଶୁଙ୍କୁ ମିଳିଲା ରାଷ୍ଟ୍ରୀୟ ବାଲ୍ ପୁରସ୍କାର। ଓଡ଼ିଶାର ମେଧାବୀ ଛାତ୍ର ଅନିଶ ଶୁଭମ ପ୍ରଧାନ ପୁରସ୍କୃତ। ଶିକ୍ଷାଗତ ସଫଳତା ବର୍ଗରେ ମିଳିଲା ପୁରସ୍କାର। ପୁରସ୍କାରପ୍ରାପ୍ତ ଛାତ୍ରଛାତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଭାରତ ଚୀନ ସୀମାରେ ଉତ୍ତେଜନା। ସିକିମ୍ର ନକୁଲାରେ ଉତ୍ତେଜନା ସୃଷ୍ଟି। ଭାରତର ଅନୁପ୍ରବେଶ କଟିଲା ଚୀନ ସେନା। 4 ଜଣ ଭାରତୀୟ ଯବାନଙ୍କ ସହିତ 20 ଜଣ ଚୀନ ସୈନିକ ଆହତ ହୋଇଥିବା ସୂଚନା। ଆଜି ସରୁଛି 7 ଦିନିଆ ପିଲା ଖୋଜା ଅଭିଯାନ। କେତେ ନିଖୋଜ ଶିଶୁଙ୍କ ମିଳିଲା ପତା, ହିସାବ ଦେବ କି ଓଡ଼ିଶା ପୋଲିସ। 6 ମାସ ପରେ ବି ମିଳିନି ପିହୁର ପତା, ଗରିବ ବୋଲି ହତାଦାର କରାଯାଉଥିବା ଅଭିଯୋଗ। ରାଜଧାନୀରେ ଦିବ୍ୟାଙ୍ଗଙ୍କୁ ଯୌନ ନିର୍ଯାତନା ମାମଲା। ପଳାଶପଲ୍ଲୀ ପ୍ରଶିକ୍ଷଣ କେନ୍ଦ୍ରରେ ପହଞ୍ଚିଲେ ଭିନ୍ନକ୍ଷମ କମିଶନର। ମାମଲା ସମ୍ବନ୍ଧରେ କର୍ମଚାରୀଙ୍କ ସହିତ ଆଲୋଚନା। ଗଣମାଧ୍ୟମ ସାମ୍ନାରେ ଖୋଲିଲେନି ମୁହଁ। ମଣ୍ଡି ସମସ୍ୟାକୁ ନେଇ ସରକାରଙ୍କୁ ବିଜେପିର ନିବେଦନ। ଚାଷୀଙ୍କ ଧାନ ଉଠାଇବାକୁ ଦାବି। ମଣ୍ଡିରେ କଟନି ଛଟନିର ସାଂଘାତିକ ଅଭିଯୋଗ। କେନ୍ଦ୍ର ଦେଉଥିବା ଅର୍ଥର ହେଉନି ସଫଳ ବିନିଯୋଗ। ଫେବୃଆରୀ 10 ସୁଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ପ୍ରଥମ ଡୋଜ୍ ଟିକା। 350,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ଲକ୍ଷ୍ୟ। ଫେବୃଆରୀ 14ରେ ଦ୍ୱିତୀୟ ଡୋଜ୍ ଟିକା। ପ୍ରସ୍ତୁତି ହେଉଛି ଡାଟାବେସ୍। ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା, ବନ୍ଧୁକ ଦେଖାଇ କଲେ ଭୟଭୀତ। ବାଲେଶ୍ୱର ଜିଲ୍ଲା ସଦର ଥାନା କେଶପୁର ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ୍ ସଂଯୋଗକୁ ନେଇ ଘଟିଲା ତୁମୂଳକାଣ୍ଡ। ମହାକାଶ ଦୁନିଆରେ ସ୍ପେସ୍ ଏକ୍ସର ନୂଆ ରେକର୍ଡ। ଗୋଟିଏ ରକେଟ୍ରୁ 143 ସାଟେଲାଇଟ୍ ଲଞ୍ଚ। 2017ରେ 104 ସାଟେଲାଇଟ୍ ଲଞ୍ଚ କରିଥିଲା ଭାରତ। କମ୍ପାନୀକୁ ଛୁଟୁଛି ପ୍ରଶଂସାର ସୁଅ। ଏବଂ ଆଜି ଜାତୀୟ ମତଦାତା ଦିବସ। ନିର୍ବାଚନ ଆୟୋଗର ନୂଆ ପଦକ୍ଷେପ, ଏଣିକି ଅନ୍ଲାଇନ୍ରେ ମିଳିବ ଭୋଟର କାର୍ଡ। ଇ ଏପିକ୍ ବ୍ୟବସ୍ଥା ଆରମ୍ଭ କରିବ ଆୟୋଗ। ଶୁଭାରମ୍ଭ କରିବେ କେନ୍ଦ୍ର ଆଇନମନ୍ତ୍ରୀ ରବିଶଙ୍କର ପ୍ରସାଦ।